ଅଧ୍ୟକ୍ଷ, ପୂର୍ବ ଭାରତ ପ୍ରାଚ୍ୟ ବିଦ୍ୟା ସମ୍ମିଳନୀ। ଆଜି ପ୍ରେସ୍ କନଫରେନ୍ସ ଡାକିବାର? ଆମ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଯେ ସମଗ୍ର ପ୍ରାଚ୍ୟ ଭୂଖଣ୍ଡରୁ ଭାରତବର୍ଷର ଆସିଥିବା ବିଦ୍ୱାନମାନେ ଏଠାରେ ଯେଉଁ ଶାସ୍ତ୍ରାର୍ଥ କଲେ ଏବଂ ଏଠାର ଭୂମିପୁତ୍ର ଯିଏକି ଶ୍ରୀଧର ସ୍ୱାମୀ, ବଳଦେବ ବିଦ୍ୟାଭୂଷଣ ଏବଂ ଫକୀରମୋହନଙ୍କ ବିଷୟରେ ବିଶିଷ୍ଟ ବ୍ୟାଖ୍ୟାନ ମାଳା କରାଗଲା। ଏତଦ୍ ବ୍ୟତୀତ ଏହି ଅଞ୍ଚଳରେ ଥିବା ଅତି ପ୍ରାଚୀନ ବୈଦିକ ପରମ୍ପରା, ଯାହାକି ଆମର ଭାରତବର୍ଷର ଗର୍ବ ଓ ଗୌରବ, ଏହିଭଳି ଏକ ପରମ୍ପରାର ଆମେ ଏଠାରେ ଦାୟାଦ ହେଇଥିବାରୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ନର୍ଥ ଓଡ଼ିଶା ବିଶ୍ୱବିଦ୍ୟାଳୟ ନିଜକୁ ଗର୍ବିତ ଅନୁଭବ କରିବା କଥା। କାରଣ ପୃଥିବୀର ଯେଉଁଠି କୁହାଯାଇଛି "ମାତା ଭୂମି ପୁତ୍ରୋହମ୍ ପୃଥିବ୍ୟାଃ", ଯେଉଁଠି ମା ହେଉଛି ମୋର ଏଇ ଭୂମି ହେଉଛି ପୃଥିବୀର, ମୁଁ ହେଉଛି ପୁଅ, ସେ ହେଉଛି ମୋର ମା, ଏଇ କଥାଟି ଏଇ ଭୂମିରୁ ଉଚ୍ଚାରିତ ହେଇକରି ସାରା ପୃଥିବୀକୁ ବ୍ୟାପିଥିଲା। ସେହି ଗ୍ରନ୍ଥ ବିଷୟରେ ଅଧ୍ୟୟନ କରିବା ପାଇଁ ନର୍ଥ ଓଡ଼ିଶାରେ ବାରିପଦାଠାରେ ଗୋଟିଏ ଚେୟାର ପ୍ରତିଷ୍ଠା କରାଯାଉ, ନ୍ୟାସପୀଠ, ଏବଂ ସେଠି ବିଶେଷ ଅଧ୍ୟୟନ କେନ୍ଦ୍ର କରାଯାଉ। ଏବଂ ଏଠାରୁ ଅନତି ଦୂରରେ ଥିବା ମୟୂର ଗ୍ରାମରେ ବା ମରେଇ ଗାଁରେ 500 ବର୍ଷ ତଳେ ଜନ୍ମ ହେଇଥିବା, 700 ବର୍ଷ ତଳେ ଜନ୍ମ ହେଇଥିବା ବିଶିଷ୍ଟ ବିଦ୍ୱାନ, ଯିଏକି ଶ୍ରୀମଦ ଭାଗବତର ପ୍ରଥମ ଟୀକାକାର ଏବଂ ଅନେକ ଅନେକ ଦୁରୂହ ଗ୍ରନ୍ଥର ପ୍ରଣେତା, ଶ୍ରୀମଦ ଭଗବତ ଗୀତାର ଟୀକାକାର ଏବଂ ବିଷ୍ଣୁ ପୁରାଣର ଟୀକାକାର ଶ୍ରୀଧର ସ୍ୱାମୀ ପ୍ରଭୁପାଦ, ସେ ତାଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ସମଗ୍ର ବିଶ୍ୱରେ ବିଦ୍ୱାନ ଏବଂ ବୈଷ୍ଣବମାନେ ପୂଜା କରୁଥିଲା ବେଳେ ବାଲେଶ୍ୱରରେ ତାଙ୍କ ବିଷୟରେ କୌଣସି ସ୍ମୃତିର ଲେଶ ମାତ୍ର ଚିହ୍ନ ନଥିବା ଅତ୍ୟନ୍ତ ଖେଦର ବିଷୟ। ସେଥିପାଇଁ ପ୍ରାଚ୍ୟ ବିଦ୍ୟା ସମ୍ମିଳନୀର ଏକ ପ୍ରସ୍ତାବ ଗୃହୀତ ହେଲା ଯେ ଶ୍ରୀଧର ସ୍ୱାମୀଙ୍କ ବିଷୟରେ ବିଶେଷ ଅଧ୍ୟୟନ କରାଯାଉ ଏବଂ ତାଙ୍କର ସ୍ମୃତିରକ୍ଷା ତାଙ୍କର ଜନ୍ମସ୍ଥାନ ଏହି ବିଶ୍ୱବିଦ୍ୟାଳୟରେ ବା ବାଲେଶ୍ୱରରେ କରାଯାଉ। ଏବଂ ଦ୍ୱିତୀୟ ହେଲା ତାଙ୍କର ଭଳି ଆହୁରି ବଡ଼ ବିଦ୍ୱାନ, ଯିଏକି ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତିଭାବକୁ ପୁଷ୍ଟ କରିଥିଲେ, ଗ୍ରନ୍ଥ ଆକାରରେ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠିତ କରିଥିଲେ, ଯାହାଙ୍କ ଗ୍ରନ୍ଥ ଭାରତବର୍ଷ ସାରା ପ୍ରସିଦ୍ଧ ଏବଂ ବିଶ୍ୱ ପ୍ରସିଦ୍ଧ, ଆମେରିକାରେ ବି ତାଙ୍କ ବହି ଛପା ଯାଇଛି, ହତଭାଗ୍ୟ ଓଡ଼ିଶା ଆମର ଛପେଇ ପାରିନାହିଁ। ତେଣୁ ମୁଁ ଏ ବିଷୟରେ ବିଶେଷ ଆଗ୍ରହ କରିବି ଯେ ଏଠାରେ ମଧ୍ୟ ସ୍ଥାନୀୟ ଲୋକମାନେ ଏ ବିଷୟରେ ସଚେତନ ହୁଅନ୍ତୁ। ସରକାର ମଧ୍ୟ ଏଠି ଶ୍ରୀଧର ସ୍ୱାମୀ ଏବଂ ବଳଦେବ ବିଦ୍ୟାଭୂଷଣଙ୍କ ବିଷୟରେ ବିଶେଷ ଜ୍ଞାନପୀଠ, କ'ଣ ତାକୁ କହୁଛନ୍ତି, ନ୍ୟାସପୀଠ ପ୍ରତିଷ୍ଠା କରନ୍ତୁ, ଚେୟାର ପ୍ରତିଷ୍ଠା କରି ସଂସ୍କୃତ ବିଭାଗରେ ଏହାକୁ ପୁଷ୍ପିତ ପଲ୍ଲବିତ କରନ୍ତୁ। ଏବଂ ଭାରତୀୟ ଜ୍ଞାନ ବିଜ୍ଞାନ ପରମ୍ପରା ଯେଉଁଟା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଜ୍ଞାନ ବିଜ୍ଞାନ ପରମ୍ପରାକୁ ବିଶେଷ ଦୃଷ୍ଟି ଦିଆଯାଉଛି, ଯାହାଫଳରେ କି ଆମର ଭାରତୀୟ ଜ୍ଞାନ ସମସ୍ତେ ଜାଣିଲେ, ଆମର ଅସ୍ମିତା ବଢ଼ିଲେ, ଆମର ଜ୍ଞାନ ବିଜ୍ଞାନ ପରମ୍ପରାରେ ଆଧାର କରି ଆମର ପିଲାମାନେ ବିଜ୍ଞାନ ମାନେ ଅଧ୍ୟୟନ ଅଧିକ କରିପାରିବେ ଏବଂ ପୃଥିବୀ ବିଶ୍ୱଗୁରୁ ହେବ, ପୃଥିବୀର ଗୁରୁ ହେବ ଏଇ ଭାରତବର୍ଷ। ଏଇ କଥାକୁ ଯେତେବେଳେ ଆମେ ସମସ୍ତେ ସ୍ମରଣାତୀତ କାଳରୁ କରି ଆସିଛେ, ଭାରତର ଗୁରୁ ହେଇ ଆସିଛି, ଭାରତ ପୃଥିବୀର ଗୁରୁ ହେଇଛି। ମଝିରେ ଆମେ ଯେଉଁ 7000 ବର୍ଷ କାଳ ପରାଧୀନ ଅବସ୍ଥାରେ ରହିଲେ, ସେଟା କରିପାରିନଥିଲେ। ବର୍ତ୍ତମାନ ପୁଣି ଆମେ ନିଜକୁ ନିଦ୍ରାରୁ ଜାଗ୍ରତ କରିବା, ଆମ ନିଜ ଶାସ୍ତ୍ରକୁ ସବୁ ପିଲାଙ୍କୁ ପଢ଼େଇବା ପାଇଁ, ଜ୍ଞାନ ବିଜ୍ଞାନ ଯେଉଁ ଆମ ଶାସ୍ତ୍ରରେ ଲୁଚିକି ରହିଛି ତାକୁ ଆମେ ଆବିଷ୍କାର କରିବା ପାଇଁ ସମଗ୍ର ଭାରତବର୍ଷରେ ସଂସ୍କୃତ ଭାଷା ସମସ୍ତଙ୍କୁ ଶିଖେଇବା, ତା ଦେହରୁ ସମସ୍ତ ବିଜ୍ଞାନକୁ ଉଦ୍ଧାର କରିବେ। ଉଦ୍ଧାର କଲେ ଆମର ଯେଉଁ ମୌଳିକ ଆଜି ଯେଉଁ ମୌଳିକ ଜ୍ଞାନରେ ଯେଉଁ ଯୁଦ୍ଧ ଶସ୍ତ୍ର ଆଜି ନିର୍ମାଣ ହେଇଥିଲା, ଆମେରିକାର ଚାଇନାର ଯୁଦ୍ଧାସ୍ତ୍ରକୁ ଧ୍ୱଂସ କଲା, ତାହା ଆମ ରାଷ୍ଟ୍ରୀୟ ମୌଳିକ କୀର୍ତ୍ତି। ଏହିଭଳି ଅନେକ ବିଶ୍ୱ ବିସ୍ତୃତ ଗ୍ରନ୍ଥ ସବୁ ଆମର ରହିଛି, ତାକୁ ଯଦି ଉଦ୍ଧାର କରିବେ, ବୈଜ୍ଞାନିକମାନେ ଜାଣିବେ, ତାହେଲେ ଆମେ ବିଶ୍ୱଗୁରୁ ହେଇପାରିବା। ଆମର ଅର୍ଥନୈତିକ, ସାମାଜିକ, ଧାର୍ମିକ ଭିତ୍ତିଭୂମିର ଅଭିବର୍ଦ୍ଧନ ହେବ। ସେଇ କଥାକୁ ଆମେ ସମଗ୍ର ବିଶ୍ୱବାସୀଙ୍କୁ ଜଣାଇବା ପାଇଁ ଏହି ସମ୍ମେଳନର ଆୟୋଜନ କରିଥିଲୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ତୁ ସଂସ୍କୃତ।